ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ମୋର ନାମ ସୌମ୍ୟରଞ୍ଜନ ପ୍ରଧାନ। ମୁଁ ପଞ୍ଚାୟତ ସମିତି ନୋଡାଲ ଉଚ୍ଚ ବିଦ୍ୟାଳୟ, ଡରାର ଦଶମ ଶ୍ରେଣୀର ଜଣେ ଛାତ୍ର ଅଟେ। ଚଳିତ ବର୍ଷ କୋଭିଡ-19 ବିଶ୍ୱ ମହାମାରୀ ଯୋଗୁଁ ଏବର୍ଷ ବ୍ଲକ ଲେଭେଲ ବିଜ୍ଞାନ ମେଳା ଭର୍ଚୁଆଲ ମୋଡରେ ଅନୁଷ୍ଠିତ ହେଉଛି। ଏ ବର୍ଷର ଥିମ୍ ହେଉଛି technology and toys. Sub theme ହେଉଛି ଇକୋ ଫ୍ରେଣ୍ଡଲି ମେଟେରିଆଲ। ନେମ୍ ଅଫ୍ ମୁଁ ତିଆରି କରିଥିବା ପ୍ରୋଜେକ୍ଟର ନାମ ହେଉଛି ଇକୋ ଫ୍ରେଣ୍ଡଲି ମେଟେରିଆଲର ବ୍ୟବହାର ଦ୍ୱାରା ପରିବେଶ ସୁରକ୍ଷିତ ରହିବ। ଇକୋ ଫ୍ରେଣ୍ଡଲି ମେଟେରିଆଲ କହିଲେ କ'ଣ? ଇକୋ ଫ୍ରେଣ୍ଡଲି ମେଟେରିଆଲ କହିଲେ ଯେଉଁ ପଦାର୍ଥ ଗୁଡ଼ିକ ତିଆରି କରିବା ଦ୍ୱାରା, ବ୍ୟବହାର କରିବା ଦ୍ୱାରା ଓ ବ୍ୟବହୃତ ହୋଇସାରିଲା ପରେ ପରିବେଶର କୌଣସି କ୍ଷତି ହୋଇନଥାଏ, ସେହି ପଦାର୍ଥ ଗୁଡ଼ିକୁ ଇକୋ ଫ୍ରେଣ୍ଡଲି ମେଟେରିଆଲ କୁହାଯାଏ। ଏପରି ପଦାର୍ଥ ଗୁଡ଼ିକର ବ୍ୟବହାର ଫଳରେ ପରିବେଶର ପ୍ରଦୂଷଣ ମାତ୍ରା କମ୍ ହୋଇଥାଏ। ପ୍ରଥମେ ପ୍ରଥମେ ଆମେ ଦେଖିବା ରାସାୟନିକ ସାର। ପ୍ରଥମେ ମନୁଷ୍ୟର ବୃଦ୍ଧିକୁ ଆଖି ଆଗରେ ରଖି ଆମେ ସୀମିତ ଚାଷ ଜମିରେ ଅଧିକ ମାତ୍ରାରେ ଶସ୍ୟ ଉତ୍ପାଦନ କରିବା ପାଇଁ ଆମେ ପ୍ରଚୁର ମାତ୍ରାରେ ରାସାୟନିକ ସାରର ବ୍ୟବହାର କରୁଛୁ। ସେଥିମଧ୍ୟରୁ ମୁଁ କିଛି ଉଦାହରଣ ନେଇଛି। ରାସାୟନିକ ସାର ଏଇଗୁଡ଼ିକ ହେଲା, ରାସାୟନିକ ସାର ଏ ହେଲା ୟୁରିଆ ଏବଂ ପଟାସ ଏବଂ ଡିଏପି। ଆମେ ଏଇ ରାସାୟନିକ ସାର ବ୍ୟବହାର କରିବା ଦ୍ୱାରା, ଏହାଦ୍ୱାରା ଆମେ ମୃତ୍ତିକା ତାର ଉର୍ବରତା ହରାଇ ବସୁଛୁ। ଫଳରେ ସେ ମରୁଭୂମିରେ ପରିଣତ ହୋଇଯାଉଛି। ତେଣୁ ଏହା ବଦଳରେ ଆମେ ଯଦି ମାଟି ଖତ ଏବଂ କମ୍ପୋଷ୍ଟ ଖତକୁ ବ୍ୟବହାର କରିବା, ତାହା ଏହାକୁ ଯଦି ବ୍ୟବହାର କରିବା, ତାହେଲେ ମାଟିର ଉର୍ବରତା ବୃଦ୍ଧି ପାଇବ। ଏହାଦ୍ୱାରା ତେଣୁ ଏହାକୁ ଏକ ଇକୋ ଫ୍ରେଣ୍ଡଲି ମେଟେରିଆଲ ପଦାର୍ଥ ମଧ୍ୟ କହିପାରିବା। ଏହାଦ୍ୱାରା ମୃତ୍ତିକା ତାର ପ୍ରଦୂଷଣ ମାତ୍ରା କମ୍ ରହିବ ଏବଂ ରାସାୟନିକ ସାରର ବ୍ୟବହାରକୁ ଆମେ ଯଦି କମ୍ କରିବା, ତାହେଲେ ଏହା ଆମ ପାଇଁ ଉଚିତ ହେବ। ଏହାଦ୍ୱାରା ଯାହାକୁ ଯଦି ଆମେ କମ୍ ରାସାୟନିକ ସାରର ବ୍ୟବହାରକୁ ଯଦି ଆମେ କମ୍ କରିବା, ଏହାଦ୍ୱାରା ଜୀବଜନ୍ତୁଙ୍କ ଉପରେ ମଧ୍ୟ କୌଣସି ଖରାପ ଦୃଷ୍ଟି ପ୍ରଭାବ ପକାଇବ ନାହିଁ। ଦ୍ୱିତୀୟରେ ଆମେ ଦେଖିବା ପ୍ଲାଷ୍ଟିକ। ପ୍ଲାଷ୍ଟିକ ଏପରି ଏକ ଜିନିଷ, ଯାହା ହଜାର ହଜାର ବର୍ଷ ପରେ ମଧ୍ୟ ତାହା ମାଟିରେ ମିଶେ ନାହିଁ। ଆମେ କିଛି ଉଦାହରଣ ନେଇଛୁ, ସେଇ ମଧ୍ୟରୁ ପଲିଥିନ୍। ଆମେ ବଜାରରୁ ସଉଦା କଲା ବେଳେ ଆମେ ପଲିଥିନରେ ସବୁ ଜିନିଷ ଧରି ଆସିଥାଉ ଏବଂ ପଲିଥିନକୁ ବାହାରେ ଫୋପାଡ଼ି ଦେଉ। ଏହାକୁ ଫୋପାଡ଼ିବା ଦ୍ୱାରା ସେ ହଜାର ହଜାର ବର୍ଷ ପରେ ମଧ୍ୟ ମାଟିରେ ମିଶେ ନାହିଁ। ଏହା ପରିବର୍ତ୍ତେ ଯଦି ଆମେ କାଗଜ ବ୍ୟାଗ୍, ଝୋଟ ବ୍ୟାଗ୍ ବ୍ୟବହାର କରିବା, ତାହେଲେ ଏହାକୁ ଆମେ ବ୍ୟବହାର କରିସାରିଲା ପରେ ଫୋପାଡ଼ି ଦେଲା ପରେ ମଧ୍ୟ ଏହା କିଛି ଦିନ ପରେ ମାଟିରେ ମିଶିଯିବ। ଏବଂ ଆଜିକାଲି ଦେଖାଯାଉଛି, ବିବାହ ବ୍ରତରେ ସମସ୍ତେ ପ୍ଲାଷ୍ଟିକର ପ୍ଲେଟ୍, ଥାଳି ଏବଂ ଗ୍ଲାସ୍ ବ୍ୟବହାର କରୁଛନ୍ତି। ଏହା ବଦଳରେ ଯଦି ଆମେ ଯଦି ପତ୍ରରେ ତିଆରି ଖଲି, ଚଉପତି ଇତ୍ୟାଦି ବ୍ୟବହାର କରିବା, ଏହାକୁ ଆମେ ଯଦି ବ୍ୟବହାର ବ୍ୟବହାର କରିସାରିଲା ପରେ ଫୋପାଡ଼ି ଦେଲେ ମଧ୍ୟ ଏହା କିଛି ଦିନ ପରେ ମାଟିରେ ମିଶିଯିବ। ତାପରେ ଏହାକୁ ଯଦି ଆମେ ଯଦି ପ୍ଲାଷ୍ଟିକର ବ୍ୟବହାର କମ୍ କରିବା, ତାହେଲେ ଏହା ପରିବେଶ ପ୍ରଦୂଷଣର ମାତ୍ରା କମ୍ ରହିବ। ତାପରେ ଆମେ ତୃତୀୟରେ ଦେଖିବା ଆମେ ବ୍ୟାଟେରୀ। ବ୍ୟାଟେରୀ ଅନେକ ପ୍ରକାର। ସେଥିମଧ୍ୟରୁ ଗୋଟିଏ ହେଲା use and throw battery ଏବଂ rechargeable battery. Use and throw battery କ'ଣ ନା, ୟୁଜ୍ ଆଣ୍ଡ ଥ୍ରୋ ବ୍ୟାଟେରୀ ହେଉଛି ଆମେ ତାକୁ ବ୍ୟବହାର କରିସାରିଲା ପରେ ବାହାରେ ଫୋପାଡ଼ି ଦେଉଛନ୍ତି। କିନ୍ତୁ ସେଥିରେ ଥିବା ସୀସା, ନିକେଲ ଏପରି ଧାତୁ ମାଟିରେ ମିଶି ମୃତ୍ତିକା ପ୍ରଦୂଷଣ କରୁଛନ୍ତି। କିନ୍ତୁ ଆମେ ଯଦି ରିଚାର୍ଜେବଲ୍ ବ୍ୟାଟେରୀ ବ୍ୟବହାର କରିବା, ଏହାକୁ ଏହା ଥରେ ବ୍ୟବହାର କରିସାରିଲା ପରେ ମଧ୍ୟ ଏହାକୁ ଆମେ ପୁନର୍ବାର ଚାର୍ଜିତ କରି ବ୍ୟବହାର କରିପାରିବା। ତେଣୁ ଆମେ ୟୁଜ୍ ଆଣ୍ଡ ଥ୍ରୋ ବ୍ୟାଟେରୀ ବ୍ୟବହାର ନ କରି ରିଚାର୍ଜେବଲ୍ ବ୍ୟାଟେରୀ ବ୍ୟବହାର କରିବା ଉଚିତ ହେବ। ତାପରେ ଆମେ ଏହାକୁ ଉଦାହରଣ ରୂପେ ନେଇଛନ୍ତି ଏଲ୍ଇଡି ବଲ୍ ଏବଂ ସାଧା ବଲ୍। ଏଲ୍ଇଡି ବଲ୍ ହେଉଛି, ଏହା ହେଉଛି ବହୁ ମାତ୍ରାରେ ଶକ୍ତି ସଂରକ୍ଷଣ କରିବ ଏବଂ ସାଧା ବଲ୍ ହେଉଛି ଏ ବହୁ ମାତ୍ରାରେ ଶକ୍ତିକୁ କ୍ଷୟ କରିବ। ଏବଂ ଆମେ ତାପରେ ଦେଖିବା ଯେ ଏଲ୍ଇଡି ବଲ୍ ବ୍ୟବହାର କଲେ ଆମର ଶକ୍ତି ସଂରକ୍ଷଣ ହେଉଛି ଏବଂ ରିଚାର୍ଜେବଲ୍ ବ୍ୟାଟେରୀ ବ୍ୟବହାର କଲେ ଆମ ମୃତ୍ତିକା ପ୍ରଦୂଷଣର ହାର କମ୍ ରହୁଛି। ତେଣୁ ଆମେ ଯଦି ୟୁଜ୍ ଆଣ୍ଡ ଥ୍ରୋ ବ୍ୟାଟେରୀ ଏବଂ ସାଧା ବଲ୍ ବଦଳରେ ଆମେ ଯଦି rechargeable battery rechargeable recharge rechargeable battery ଏବଂ ଏଲ୍ଇଡି ବଲ୍ ବ୍ୟବହାର କରିବା, ତାହେଲେ ଆମ ପରିବେଶ ପ୍ରଦୂଷଣ ମୁକ୍ତ ରହିବ। ଏବଂ ଚତୁର୍ଥରେ ଆମେ ଦେଖିବା ଘର ଉପକରଣ ପାଇଁ କାଠର ବ୍ୟବହାର। ଆମେ ଘର ଉପକରଣ ପାଇଁ ବଡ଼ ବଡ଼ କାଠ ବ୍ୟବହାର କରୁଛୁ। ଉଦାହରଣ ସ୍ୱରୂପ ଶାଳ ଗଛର କାଠ, ପିଆଶାଳ, ଶାଗୁଆନ ଏପରି ବଡ଼ ବଡ଼ କାଠ, ଯାହାକୁ ଆମେ କାଟି ଘର ଉପକରଣରେ ଲଗାଉଛୁ। ଏହାକୁ ଆମେ ଉଦାହରଣ ରୂପେ ନେଇଛୁ ଶାଳ ଗଛର କାଠ। ତାପରେ ଆମେ ଏହାକୁ ଥରେ କାଟି ଘର ଉପକରଣରେ ଲଗାଇଲେ ସେଇ ଗଛଟି ପୁନର୍ବାର ବଢ଼ିବାରେ ବହୁତ ବର୍ଷ ବର୍ଷ ଲାଗିଯାଉଛି। କିନ୍ତୁ ଯଦି ଏହା ପରିବର୍ତ୍ତେ ଆମେ ଯଦି ଘର ଉପକରଣରେ ବାଉଁଶ ଗଛର କାଠ ବ୍ୟବହାର କରିବା, ତାହେଲେ ଏହା ପ୍ରାୟତଃ 2 ବର୍ଷ ମଧ୍ୟରେ ପୁନର୍ବାର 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 ବଢ଼ି ପୁନର୍ବାର ବଢ଼ି ଯାଇଥାଏ ଏବଂ ଏହାଦ୍ୱାରା ଜଙ୍ଗଲ କ୍ଷୟ ମଧ୍ୟ ହୋଇନଥାଏ। ତେଣୁ ଆମେ ଏପରି ଭାବରେ ଯଦି ଆମେ ଇକୋ ଫ୍ରେଣ୍ଡଲି ମେଟେରିଆଲ ପଦାର୍ଥ ଗୁଡ଼ିକୁ ବ୍ୟବହାର କରିବା, ତାହେଲେ ପରିବେଶରେ ପ୍ରଦୂଷଣ ମୁକ୍ତ ପରିବେଶ ମୁକ୍ତ କମ୍ ଅଧିକ ରହିବ। ତେଣୁ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।